नमस्कार अर्गस अपडेट सहित मु मंदाकिनी प्रथम देखिबा हेडलाइंस। जोरदार हेउची मिशन गंगा। रोमानिया, पोलैंड एवं स्लोवाकिया रु दिल्ली आसुची स्वतंत्र विमान। फेरिले 858 भारतीय। निज पिलांको पई भाव विहळ हेले परिवार। सुरक्षित स्वदेश फेरितिबारु केंद्र सरकार को देले धन्यवाद। देश छाड़ी पलायंट युक्रेन राष्ट्रपति। पोलैंड पलायता दावी कला रुष मीडिया। जेलेंस्की को मारे पूर्व तीन थर होता उद्यम अभोग कर फ्रांस एक मीडिया संस्था। बोमा एवं रॉकेट माड़े जलुची युक्रेन। उभय देशर सेना एवं साधारण लोकों मृत्यु। रूसिया कब्जे युक्रेन चारि प्रमुख सहर। सबुआड़े हाहाकार परिवेश। हताशा निराशा आतंक भितर युक्रेन। वाराणसी गस्तरे अछन्ति प्रधानमंत्री नरेंद्र मोदी। आज पुणी जनसभा को करिबे संबोधन। उत्तर प्रदेश में बीजेपी जोरदार प्रचार। मार्च 7 तारीख में अंतिम पर्याय मतदान। आसंता पांच दिन बर्षिब अग्नि वर्षा। आज भुवनेश्वर अंचल तापमात्रा 34 डिग्री रहा आशंका। राज्य में खरार प्रखरता रहा अधिक। टिटलागड़े सर्वाधिक 37 डिग्री रेक। संपूर्ण खबर को जोरदार होउची मिशन गंगा अभियान। एही अभियान रे आज आउ 229 जन छात्र छात्री भारत फेरी। रूस युक्रेन युद्ध मध्ये एही छात्र सेठारे फसी रही थे। कौनसी भी परिस्थिति रे छात्र छात्री माने युक्रेन छाड़ी पड़ोसी देश आसिबा परे सेमानंको भारत सरकार पक्षरु मिशन गंगा अधीन स्वदेश अणा जाउछि। एही क्रम रे इंडिगोर एक विमान रोमानियारु दिल्ली फेरी। सेहीपरि एयरफोर्स अन्य तीन विमान रे 628 जन भारतीय को स्वदेश अणा जाइछि। रोमानिया, स्लोवाकिया एवं पोलैंड रु एही भारतीय को अणा जाउछि। स्वदेश फेरिबा परे छात्र छात्री एवं तांका परिवार बेस भावविहळ होइतिबा विमान बंदर रे देखिबा को मिलिथिला। सुरक्षित भाबे देश फेरितिबारु छात्र छात्री माने केन्द्र सरकार को धन्यवाद जणाइथिले। बहुत ही ज़्यादा धन्यवाद करना चाहूँगी सरकार का कि सबके बच्चे उन्होंने मतलब इतना पेन लेके वापस लाए हैं। नहीं तो पेरेंट्स तो बिल्कुल हेल्पलेस थे। हम पैसे से भी कुछ भी नहीं कर पाते, बच्चे को कैसे वापस लाते। तो वास्तव में सच में देश को ऐसी सरकार की ज़रूरत है जो मतलब केवल अपने बारे में नहीं सोचते, पूरे देश के बारे में हर जनता मतलब जातिवाद राष्ट्रवाद सबसे ऊपर उठ के उन्होंने सोचा है। वास्तव में बहुत अच्छा लग रहा है। It was very difficult situation for us to live there and we thankful to all Indian government to evacuate her, us here and we are very thankful. Government ne hame bahut help kiya par Romania border se Delhi aane tak, par actually unhe jo help karna chahiye tha jahan pe actually war ho rahi hai, jahan pe blast ho raha hai, wahan pe वहाँ से हेल्प इवैक्यूएशन होनी चाहिए थी। जी हाँ, गवर्नमेंट ला रही है, बहुत अच्छा है, बट बहुत बच्चे अभी भी जो खारकव डिस्ट्रिक्ट है जो मेन है उसमें फंसे हैं, तो उनका कोई आने जाने का बॉर्डर की तरफ है नहीं, क्योंकि खारकव से बॉर्डर लगभग 700-800 किलोमीटर पड़ता है, तो बाहर फाइट हो रही है, तो वो बच्चे उधर ही फंसे हुए हैं अभी भी। द इंडियन एम्बेसी हेल्प्ड अस टू आफ्टर वी क्रॉस द बॉर्डर आफ्टर पोलैंड। दे प्रोवाइडेड अस फूड एंड शेल्टर इन ए होटल एंड ऑल्सो प्रोवाइडेड अस बस टू गो टू द एयरपोर्ट एंड अरेंज दिस फ्लाइट। They're also helping students for the domestic travel, but we are choosing to go by ourselves. They are surely helping people. Obviously, they cannot enter inside the active war zone, but when you get out of the country, they are of a huge help to us. And obviously, the situation there is disastrous, but the Indian government and the Indian embassy has provided all the possible arrangements they could do to get us out. Of course, we were in the active war zone area, so they couldn't enter directly, but we reached Lviv and then Poland, and after that, they were of a huge help, provided us with food, accommodation, travel facilities, everything, and a big, big thank you to them. देश छाड़ी पलायले युक्रेन राष्ट्रपति वोल्दिमीर जेलेंस्की। युक्रेन छाड़ी जेलेंस्की पोलैंड पलायता दावी करिछि रूस मीडिया। जेलेंस्की को मारिबापाई पूर्वरु तीन थर उद्यम करा अभियोग करिथिला फ्रांस एक मीडिया। निकटरे जेलेंस्की मध्य कहिथिले कि तांको हत्या करिबापाई 400 जन को युक्रेन पठाइछि रूस। एभली समय रे रूस एपरी दाबी कुनी चर्चा होउछि, किंतु युक्रेन पक्षरु जेलेंस्की देश छाड़िबा नै कोनोसी सूचना दिया जाय नै। जळुची युक्रेन, बढ़ुची मृत्यु संख्या। बोमा एवं रॉकेट माड़े युक्रेन रो प्राय सबु सहर छिनछत्र हो जाइछि एवं
ପରିସ୍ଥିତି ମଧ୍ୟ ଭୟାନକ ଆସୁଛି। ଉଭୟ ଦେଶର ସେନା ଏବଂ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। ରୁଷିଆ ୟୁକ୍ରେନ୍ର ଚାରି ପ୍ରମୁଖ ସହରକୁ କବ୍ଜା କରିନେଇଛି। ଗୋଟିଏ ପରେ ଗୋଟିଏ ଆଣବିକ ଶକ୍ତି କେନ୍ଦ୍ରଗୁଡ଼ିକୁ ନିୟନ୍ତ୍ରଣକୁ ନେଉଛି ରୁଷ। ୟୁକ୍ରେନ୍ର ଏକାଧିକ ସାମରିକ ମୁଖ୍ୟାଳୟ, ହସ୍ପିଟାଲ, ସ୍କୁଲ ଏବଂ ଆବାସିକ କୋଠାକୁ ରୁଷ ସେନା ମାଟିରେ ମିଶାଇ ଦେଇଛନ୍ତି। ଚାରିଆଡ଼େ କେବଳ ଭଙ୍ଗା ଘର ଏବଂ ଶୂନଶାନ ସଡ଼କ। ହତାଶା, ନିରାଶ ଏବଂ ଆତଙ୍କ ଭିତରେ ୟୁକ୍ରେନ୍। ରୋଜଗାର, ପରିବାର, ସମ୍ପତ୍ତି ସବୁକିଛି ଧ୍ୱଂସ ହୋଇଯାଇଛି। ଅନ୍ୟପଟେ ରୁଷ୍ର 251 ଟ୍ୟାଙ୍କ ନଷ୍ଟ କରିଛି ୟୁକ୍ରେନ୍ ସେନା। ସେହିପରି ସମ୍ମୁଖ ଯୁଦ୍ଧରେ ରୁଷ 9000ରୁ ଅଧିକ ଯବାନଙ୍କୁ ହରାଇଥିବା କୁହାଯାଉଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ହେଉଥିଲେ ବି କୌଣସି ନିଷ୍କର୍ଷ ବାହାରିପାରୁନାହିଁ। କେବେ ନା କେବେ ଯୁଦ୍ଧ ଶେଷ ହୋଇଯିବ ଆଉ ନେତାମାନେ ହାତ ମିଶାଇବେ, କିନ୍ତୁ ଶହୀଦ ଯବାନଙ୍କର ମା ନିଜ ପୁଅର ଆସିବା ବାଟକୁ ଚାହିଁ ବସିବ, ସ୍ତ୍ରୀ ନିଜ ସ୍ୱାମୀର ଫେରିବା ବାଟକୁ ଅନାଇ ବସିବ, ଆଉ ସେ ପିଲାମାନେ ନିଜ ବାପାଙ୍କୁ ଅପେକ୍ଷା କରି ରହିବେ। ଏଭଳି କିଛି ଚିତ୍ର ବର୍ତ୍ତମାନ ୟୁକ୍ରେନ୍ରେ ଦେଖିବାକୁ ମିଳୁଛି। ରୁଷ୍ର ଆକ୍ରମଣରେ ଧ୍ୱଂସ ହୋଇଯାଇଥିବା ୟୁକ୍ରେନ୍ ସହରର ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବା ସହିତ ବିବର୍ତ୍ତ ବି କରୁଛି। ଦେଖିବା ଏ ରିପୋର୍ଟ। ଯୁଦ୍ଧ ଶେଷ ହୋଇଯିବ, ନେତାମାନେ ହାତ ମିଶାଇବେ, କିନ୍ତୁ ଶହୀଦ ଯବାନଙ୍କ ମା ନିଜ ପୁଅର ଆସିବା ବାଟକୁ ଚାହିଁ ବସିବ। ସ୍ତ୍ରୀ ନିଜ ସ୍ୱାମୀର ଫେରିବା ବାଟକୁ ଅନାଇ ବସିବ, ଆଉ ସେ ପିଲାମାନେ ନିଜ ବାପାଙ୍କୁ ଅପେକ୍ଷା କରି ରହିବେ। ରୁଷ ୟୁକ୍ରେନ୍ର ଘମାଘୋଟ ଲଢ଼େଇ ଏବେ ବି ଜାରି ରହିଛି। ଯୁଦ୍ଧରେ କେବେ ଲାଗିବ ବିରାମ କେହି ବି ଜାଣିନାହାନ୍ତି। ତେବେ ଯୁଦ୍ଧକୁ ନେଇ ଯାହା ଧାରଣା ରହିଥିଲା ତାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ୟୁକ୍ରେନ୍ର ସମସ୍ତ ସହର ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଲାଣି। ଯେଉଁଠି ଲୋକଙ୍କ କୋଳାହଳ ଓ ଗାଡ଼ିର ଶବ୍ଦ ସମସ୍ତଙ୍କୁ ଆନନ୍ଦିତ କରୁଥିଲା, ଆଜି ସେହି ସ୍ଥାନର ନିରବତା ସମସ୍ତଙ୍କୁ ବଞ୍ଚି ଥାଉ ଥାଉ ମାରିଦେଉଛି। ନା ରାସ୍ତାରେ ଲୋକ ଦେଖାଯାଉଛନ୍ତି, ନା ଘରେ ଲୋକମାନେ ରହିଛନ୍ତି। କେବଳ ଦେଖାଯାଉଛି ଧ୍ୱଂସ ହୋଇଥିବା ବୃହତ ଅଟ୍ଟାଳିକା, ନିଆଁ ଲାଗି ପଡ଼ିଯାଇଥିବା ଗାଡ଼ି। ଅନ୍ୟପଟେ ଲୁଚି ରହିଥିବା ଲୋକମାନେ ଖାଦ୍ୟ, ଜଳ ଅଭାବରେ କାଳାତିପାତ କରୁଛନ୍ତି। କିଏ ଦେଶ ଛାଡ଼ି ପଳାୟନ କରୁଛି, ତ ଆଉ କିଏ ସୁଡ଼ଙ୍ଗରେ ଲୁଚି ରହି ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଧ୍ୱଂସ ହେଉଛି ସହର, ଚିତ୍ର ବଖାଣୁଛି ଯୁଦ୍ଧର କ୍ରୁରତା। କ୍ଷମତା ଲୋଭରେ ବଳି ପଡ଼ୁଛନ୍ତି ଜନତା, ସହରର ନିରବତା ଆଗରେ ସମସ୍ତେ ହାହାକାର। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବାମପଟର ଥିବା ଦୃଶ୍ୟ 2021 ମସିହା ମାର୍ଚ୍ଚ ମାସର, ଆଉ ଡାହାଣ ପଟେ ଥିବା ଦୃଶ୍ୟ ଚଳିତ ବର୍ଷ ମାର୍ଚ୍ଚ ମାସର। ସମୟ ଗୋଟିଏ ବର୍ଷ ବ୍ୟବଧାନର, କିନ୍ତୁ ଚିତ୍ରରେ ରହିଛି ଆକାଶ ପାତାଳ ଫରକ। ଦେଖନ୍ତୁ, ପୂର୍ବରୁ ୟୁକ୍ରେନ୍ର ଅନେକ ସହର କେତେ ସୁନ୍ଦର ଓ ବିକଶିତ ରହିଥିଲା, କିନ୍ତୁ ଆଜି ତାହା ମାଟିରେ ମିଶିସାରିଛି। ଅନେକ ଲୋକଙ୍କ ତ୍ୟାଗ ଓ ବଳିଦାନରେ ଛିଡ଼ା ହୋଇଥିଲା ଏହି ସହର, କିନ୍ତୁ କ୍ଷମତାର ଲୋଭ ଆଜି ସେହି ସହରକୁ ଧ୍ୱଂସ କରିଦେଇଛି। ଅନ୍ୟପଟେ ୟୁକ୍ରେନ୍ରେ ରାଜଧାନୀ କିଭ୍ର ଏହି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ବେଶ୍ ଦୁଃଖଦାୟକ ବା ହୃଦୟ ବିଦାରକ। ବୃହତ ଅଟ୍ଟାଳିକା ରୁଷ୍ର କ୍ଷେପଣାସ୍ତ୍ର ଆକ୍ରମଣରେ ଧ୍ୱଂସ ହୋଇଯାଇଛି। ଡ୍ରୋନ୍ରୁ ନିଆଯାଇଥିବା ଏହି ଚିତ୍ର ଦେଖିବା ପରେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବା ସହ ଦେଉଛି ସାନ୍ତ୍ୱନାର ଭାବ। ନା ରାସ୍ତାରେ କୌଣସି ଲୋକମାନେ ଦେଖାଯାଉଛନ୍ତି, ନା ବୁଲୁଛନ୍ତି କୌଣସି ଜୀବଜନ୍ତୁ। ହାହାକାର ପୁରା ଅଞ୍ଚଳ, ନିରବତାର ଆତଙ୍କ ଦେଖିବାକୁ କେହି ନାହାନ୍ତି। କେବଳ ସହରରେ ଲଢ଼େଇ କରୁଛି ସୈନ୍ୟ, ନିଜ ଦେଶକୁ ଶେଷ ପର୍ଯ୍ୟନ୍ତ ରକ୍ଷା କରିବାକୁ କରୁଛି ଆପ୍ରାଣ ଉଦ୍ୟମ। ସହରର ଯେଉଁଠି ବି ଦେଖିବେ ରହିଛି ଆତଙ୍କର କ୍ଷୋଭ, କ୍ରୂରତାର ଚିତ୍କାର। ତେବେ କ'ଣ ଏ ଯୁଦ୍ଧରେ ଲାଗିବନି ବିରାମ? କ'ଣ କ୍ଷମତାର ଲଢ଼େଇ ହେବନି ଅନ୍ତ? କ'ଣ ୟୁକ୍ରେନ୍ବାସୀଙ୍କ ଆଖିରୁ ଶୁଖିବନି ଲୁହ? ନେତାଙ୍କ କ୍ଷମତା ଲୋଭର ଶିକାର ହେଉଛନ୍ତି ସାଧାରଣ ଜନତା। କିଏ ନିଜ ପରିବାରକୁ ହରାଇଥିବ, ତ ଆଉ କିଏ ନିଜ ପିଲାମାନଙ୍କୁ? ଯୁଦ୍ଧର ବିଭୀଷିକା ମଧ୍ୟରେ
ୟୁକ୍ରେନ୍ରୁ ଅନେକ ଖବର ବି ସାଧାରଣରେ ପ୍ରକାଶ ହୋଇପାରୁନାହିଁ, ଯାହା ଆହୁରି ମନକୁ ବିବ୍ରତ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ନିର୍ବାଚନ ପୂର୍ବରୁ ପଡ଼ିଲା ଭୋଟ। ବଲାଙ୍ଗୀର 20 ନମ୍ବର ୱାର୍ଡ ଇନ୍ଦିରାନଗରରେ ଖାପ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପୌର ନିର୍ବାଚନ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ଇନ୍ଦିରାନଗର ପଡ଼ାବାସୀ ରାଧାକୃଷ୍ଣ ମନ୍ଦିରରେ ଭୋଟିଂ ବୁଥ୍ କରି କାଉନ୍ସିଲର ବାଣ୍ଟୁଛନ୍ତି ଏବଂ କାଉନ୍ସିଲର ବାଛୁଥିବା ବେଳେ ଏଭଳି କିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓଟି ଆଜିର ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। ନିଜ ସଂସଦୀୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ବାରାଣସୀ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପୁଣି ଜନସଭାକୁ କରିବେ ସମ୍ବୋଧନ, ବିଜେପି କର୍ମୀଙ୍କୁ ଦେବେ ବିଜୟ ମନ୍ତ୍ର। ୟୁପିରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜୋରଦାର ପ୍ରଚାର ଚାଲିଛି। ଏହାକୁ ଦୃଷ୍ଟିରେ ରଖି ବାରାଣସୀ ସହର ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଜେପି ପ୍ରାର୍ଥୀମାନଙ୍କୁ ଭୋଟ୍ ଦେଇ ପୁଣି ଥରେ ବିଜୟ କରିବାକୁ ସେ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି। ଉତ୍ତରପ୍ରଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ 7 ମାର୍ଚ୍ଚରେ ଅନୁଷ୍ଠିତ ହେବ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ପୌରାଞ୍ଚଳ। ରାଜ୍ୟର 3 ମହାନଗର ସହିତ ଏନ୍ଏସି ଏବଂ ପୌରାଞ୍ଚଳ ଦଖଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି 3 ପ୍ରମୁଖ ଦଳ। 3 କର୍ପୋରେସନର ମେୟର ପ୍ରାର୍ଥୀଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ କଟକ ପରେ ଭୁବନେଶ୍ୱର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଉଠୁଛି ପଡ଼ୁଛି ରାଜ୍ୟର ବିଭିନ୍ନ ପୌରାଞ୍ଚଳ। ରାଜ୍ୟର 3 ମହାନଗର ସହ ଏନ୍ଏସି ଓ ପୌରାଞ୍ଚଳ ଦାଖଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ସବୁଠୁ ଅଧିକ ନଜର ରହିଛି 3 ମହାନଗର ନିଗମର ମେୟର ପ୍ରାର୍ଥୀଙ୍କ ଉପରେ। ଆଉ ଏହାରି ଭିତରେ ପୂର୍ବତନ ବିଧାୟକ କାଙ୍ଗାଳି ପଣ୍ଡାଙ୍କ ବୋହୂ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ଭୁବନେଶ୍ୱରରୁ ମେୟର ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଅନ୍ୟପଟେ ବିଜେଡି ଓ ବିଜେପି ମଧ୍ୟରେ ଛକା ପଞ୍ଝା ଚାଲିଥିବା ବେଳେ ଖୁବ୍ ଶୀଘ୍ର ମେୟର ପ୍ରାର୍ଥୀ ଘୋଷଣା କରିବା ସହ ମହାନଗର ଦଖଲ କରିବୁ ବୋଲି କହିଛନ୍ତି ଉଭୟ ଦଳ। ନିଶ୍ଚିତ ଭାବରେ ଶୈକ୍ଷଣିକ ଯୋଗ୍ୟତା ହେଉଛି ମାପଦଣ୍ଡ, ଲୋକମାନଙ୍କ ସାଙ୍ଗରେ ରହିବା ପ୍ରବୃତ୍ତି ହେଉଛି ମାପଦଣ୍ଡ। ଯେଉଁ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ ବି ମୁଁ ବାରମ୍ବାର ଆଲୋଚନା କରିଛି, ଆଉ ମୁଁ ଭାବୁଛି ଆଜିକାଲି ଭିତରେ ଆପଣମାନେ ଜାଣିଛନ୍ତି ସବୁ ଦୃଷ୍ଟିରୁ ଚିନ୍ତା କରି କଂଗ୍ରେସ ଏଆଇସିସି ଆପ୍ରୁଭ୍ କରି ତାଙ୍କ ନାଁ ଦେଇଛି। ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ହେ ଜନସାଧାରଣ, ଆମେ ଜଣେ ଶିକ୍ଷିତା ମହିଳାଙ୍କୁ ଦେଇଛୁ, ଆମେ ନିବେଦନ କରୁଛୁ ଆପଣମାନେ ଆମ ହାତ ଚିହ୍ନକୁ ବିଚାର କରିବେ ବୋଲି ମୁଁ ନିବେଦନ କରୁଛି। କିନ୍ତୁ ବର୍ତ୍ତମାନ ସବୁ ତଜରମା ଚାଲିଛି, ତ ଅଳ୍ପ ସମୟ ଭିତରେ ମାନେ ଯାହା ହେଲେ ବି ଆଜି ମ୍ୟାକ୍ସିମମ୍ କାଲି ଭିତରେ ଆପଣଙ୍କୁ ଜଣାଇ ଦିଆଯିବ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଡିସାଇଡ୍ କରିବେ, ଦ୍ୟାଟ୍ ଇଜ୍ ଫାଇନାଲ୍। ଏ ହେଉଛି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ। ଫର୍ମ କିଣିବା ପାଇଁ ଅଫିସ ଆଗରେ ଆଶାୟୀଙ୍କ ଭିଡ଼ ଜମୁଛି। ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ବିରାଟ ପଟୁଆରରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସୁଛନ୍ତି ବିଭିନ୍ନ ୱାର୍ଡର କର୍ପୋରେଟର ପ୍ରାର୍ଥୀ। ସାଙ୍ଗରେ ରହୁଛନ୍ତି ନିଜ ନିଜ ଅଞ୍ଚଳର ତୁଙ୍ଗ ନେତା। କିଛି ସ୍ଥାନରେ ଦଳୀୟ ଟିକେଟ୍ ଘୋଷଣା ହୋଇନଥିବାରୁ ଦ୍ୱନ୍ଦ୍ୱରେ ରହୁଛନ୍ତି ଆଶାୟୀ ପ୍ରାର୍ଥୀ। ଏଥିପାଇଁ ବିଜେପି ଓ ବିଜେଡ଼ିର ଆଶାୟୀମାନେ 2-2 ସେଟ୍ରେ ପ୍ରାର୍ଥୀପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଛି। ଭଦ୍ରକ ପୌରପାଳିକା ଦାଖଲ କରିବା ପାଇଁ ସରଗରମ ହୋଇଛି ରାଜନୀତି। ବିଭିନ୍ନ ୱାର୍ଡର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ମୁଁ ମୋ ଦଳକୁ ନେଇକି ଚାଲିଛି, ମୋ ଅଞ୍ଚଳର ଲୋକଙ୍କୁ ନେଇକି, ଜନସାଧାରଣ ନେଇକି ଚାଲିଛି। ମୁଁ ନିଶ୍ଚିତ ମାନେ ଜିତିବି। ଟିକେଟ୍ ପାର୍ଟି ପ୍ରେସିଡେଣ୍ଟ ଡିସାଇଡ୍ କରିଦେବେ। ବର୍ତ୍ତମାନ ମୁଁ ମୋର ଶୁଭ ବେଳା ଦେଖି ମୁଁ ମୋର ବିଜେଡ଼ିରେ ପ୍ରାର୍ଥୀପତ୍ର ଦାଖଲ। ଭଦ୍ରକ ପୌରପାଳିକା 19 ୱାର୍ଡରୁ କଂଗ୍ରେସ ପ୍ରାର୍ଥୀ ଉପରେ ଆମେ ନୋମିନେସନ ଦାଖଲ କରୁଛୁ। ଏଜେଣ୍ଡା ଅଛି, କଂଗ୍ରେସ ଦଳ କେମିତି ଏଥର ଜିତିବ। ଦୀର୍ଘ 3.5 ବର୍ଷ ଧରି ପୌର ନିର୍ବାଚନ ହୋଇନଥିବାରୁ ଜନପ୍ରତିନିଧି ଶୂନ୍ୟ ରହିଥିଲା ରାଜ୍ୟର ବିଭିନ୍ନ ପୌରାଞ୍ଚଳ। ତେଣୁ ଚଳିତ ବର୍ଷ ପୌର ନିର୍ବାଚନକୁ ନେଇ ରାଜନୈତିକ ଦଳମାନଙ୍କଠାରୁ ଆରମ୍ଭ କରି ସହରୀ ନାଗରିକଙ୍କ ପାଇଁ ଢେର ସମ୍ଭାବନା ସୃଷ୍ଟି ହୋଇଛି। ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମହିଳା
କୌଣସି ଗୁଣରେ କମ୍ ନୁହନ୍ତି। ଯିଏ ଘର ସମ୍ଭାଳିପାରେ ସେ ସବୁକିଛି କରିପାରେ, ତାହାକୁ କରି ଦେଖାଇଛନ୍ତି କୋରାପୁଟ ଜୟପୁରର ହସ୍ତଶିଳ୍ପୀ ରାଜେଶ୍ୱରୀ ତ୍ରିପାଠୀ। ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି କିଛି ନିଆରା ଉଦ୍ୟମ। ସ୍ୱାମୀ ଅସିତ୍ ତ୍ରିପାଠୀଙ୍କ ସହାୟତାରେ ସେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ଯାହା ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେବା ସହିତ ଆଗକୁ ବଢ଼ିବାରେ ସହାୟକ ହୋଇଛି। ସଫଳ ସ୍ତ୍ରୀ ପଛରେ ପୁରୁଷର ହାତ, ସ୍ୱାମୀଙ୍କ ସହଯୋଗରେ ମିଳିଛି ସଫଳତା, ସାଉଟୁଛନ୍ତି ଅନେକ ପ୍ରଶଂସା। ଜୟପୁରର ହସ୍ତଶିଳ୍ପୀ ରାଜେଶ୍ୱରୀ ଆଉ ତାଙ୍କ ସ୍ୱାମୀ ଅସିତ୍ ତ୍ରିପାଠୀ ଆରମ୍ଭ କରିଛନ୍ତି ସାବରୀ କ୍ରିଏସନ୍ ନାମରେ ଏକ ହସ୍ତଶିଳ୍ପ ସଂସ୍ଥା, ଯେଉଁଠି ରାଜେଶ୍ୱରୀ ବାଉଁଶରେ ବିଭିନ୍ନ ପାରମ୍ପରିକ ସାମଗ୍ରୀ ତିଆରି କରନ୍ତି। ଟେବୁଲ ଲ୍ୟାମ୍ପ, ଫଟୋ ଫ୍ରେମ୍ ଭଳିକି ଭଳି ଫୁଲଦାନୀ, ଏହା ସହ ଘର ସଜାଇବା ପାଇଁ ବିଭିନ୍ନ ସୌକିନ ସାମଗ୍ରୀ ମଧ୍ୟ ତିଆରି କରୁଛନ୍ତି ଏବଂ ରାଜ୍ୟ ହସ୍ତତନ୍ତ ଏବଂ ବୟନ ଶିଳ୍ପ ବିଭାଗ ତରଫରୁ ସାଉଣ୍ଟୁଛନ୍ତି ଅନେକ ପ୍ରଶଂସା। ଆମେ ହ୍ୟାଣ୍ଡିକ୍ରାଫ୍ଟ ଉପରେ କାମ କରୁଛୁ, ଆଉ ଆମର ଶୋରୁମ୍ ବି ଗୋଟେ ଅଛି। ଜର୍ନିଂ ତ ଆମର ବହୁତ ଦିନ ହେଲାଣି, ଏବେ ଆମର ଏ କରୋନା ଆଗରୁ ତ 12 ଖଣ୍ଡେ କାମ କରିଥିଲେ, କରୋନା ପରେ 6 ଖଣ୍ଡେ ଅଛନ୍ତି। ଏବେ ଆରମ୍ଭ 5,000 କରିଥିଲୁ ସାର୍, ତାପରେ ଆଜି ଡେଟ୍ରେ ଆମର 50 ଉପରେ ହୋଇଗଲାଣି। ଆମର ଜୟପୁରରେ ଆମର ଗୋଟେ SHG ଅଛି, ଯେଉଁମାନେ କାମ କରୁଛନ୍ତି 10, କିନ୍ତୁ ଆମେ ଦେଖିଲୁ ଖାଲି 10 ନେଇକି କାମ କରିହେବନି, ତ ଆମ ସହିତ ଅଲଗା SHG ମାନେ ବି ଜଡ଼ିତ ଅଛନ୍ତି। ଇଣ୍ଟରେଷ୍ଟ ଥିବା ଆଉ ତାକୁ ପ୍ରଫେସନ୍ ବନେଇବା ଭିତରେ ବହୁତ ଫରକ ଅଛି। ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୋର ଇଣ୍ଟରେଷ୍ଟ ବୋଧେ ଆଉ କାହାକୁ ବାହା ହେଇଥିଲେ କମିଯାଇଥାନ୍ତା, କିନ୍ତୁ ମୋର ହଜବେଣ୍ଡ ଜଣେ ଆର୍ଟିଷ୍ଟ ଥିଲେ, ତ 2 ଫେର୍ ଆମେ ସେଇଟାକୁ ହିଁ ନିଶାକୁ ପେଶା ବନା ହେଇଛି। ଆମକୁ କିଏ ରାସ୍ତା ଦେଖିବା ଲୋକ ନଥିଲେ, ସେତେବେଳେ ଆମେ 2 ଜଣଙ୍କୁ ରାସ୍ତା ଦେଖାଉଥିଲୁ, ଆଉ 2 ହିଁ ଡିସ୍କସନ୍ କରୁଥିଲୁ, 2 ହିଁ ଡିସିଜନ୍ ନେଉଥିଲୁ। ଭଲ ହେଲେ ବି ଆମେ ବୁଝୁଥିଲୁ, ଖରାପ ହେଲେ ବି ଆମେ ବୁଝୁଥିଲୁ। ମୋତେ ସେ ବହୁତ ଶିଖେଇଛନ୍ତି ସାର୍, ମୋର ଟ୍ରେନିଂ ଆଜି ପର୍ଯ୍ୟନ୍ତ ଚାଲିଛି, 20-21 ହେଇଗଲା ବାହା ହେଇକି, 21 ହେଲା ମୁଁ ଟ୍ରେନିଂ ହିଁ ନେଉଛି, ଆଜି ପର୍ଯ୍ୟନ୍ତ କେବେ ପାସ୍ ହେଇନାହିଁ, ସବୁବେଳେ କିଛି ନା କିଛି କଟୁଛି ମାର୍କ। ରାଜେଶ୍ୱରୀ 5,000 କାମ ଆରମ୍ଭ କରି ପହଞ୍ଚିଲେଣି 50 ପ୍ରଥମେ ହାତରେ ଧାରୁଆ ଛୁରୀ ଧରି କାମ ଆରମ୍ଭ କରିଥିଲେ, ହେଲେ ଏବେ ଅତ୍ୟାଧୁନିକ ମେସିନ୍ରେ ହେଉଛି କାମ। ପାଖାପାଖି 100 ମହିଳା ଏହି କାମ ଦ୍ୱାରା ଉପକୃତ ହେଉଥିବା ବେଳେ ଅନେକ ମହିଳା ମଧ୍ୟ ଏଠାରେ କାମ ଶିଖୁଛନ୍ତି। ଖାଲି ଯେ ଅଫ୍ଲାଇନ୍ରେ ଏସବୁ ମିଳୁଛି ତାହା ନୁହେଁ, ଅନ୍ଲାଇନ୍ରେ ମଧ୍ୟ ଏସବୁ ଜିନିଷ ଉପଲବ୍ଧ ହେଉଛି। ପାଖାପାଖି 20 ହେଲା ମୁଁ ବାଉଁଶ କାମ ବିଭିନ୍ନ ଟ୍ରେନିଂ ଦେଉଛି, ନୂଆ ଡିଜାଇନ୍ କାମ କରୁଛି ଏବଂ ତା'ର ପ୍ରଡ଼କ୍ସନ୍ ବି ଆମେ କରୁଛୁ। ମୁଁ ଯେତେବେଳେ ମୋର ପ୍ରଥମ ପ୍ରଡ଼କ୍ଟ ମୋର ମନେ ହେଉଛି, ମୁଁ ଯେତେବେଳେ କଳାହାଣ୍ଡିରେ ପଢ଼ୁଥିଲି ସେତେବେଳେ ମୁଁ ଗ୍ରିଟିଂସ୍ ତିଆରି କରୁଥିଲି ସିଜନ୍ କାର୍ଡ଼, ଇଏ 1996-97 ମସିହାର କଥା। ତ ସେତେବେଳେ ଉର୍ମାସର ପଲ୍ଲିଶ୍ରୀ ମେଳା ହେଉଥିଲା, ତ ସେତେବେଳେ କଳାହାଣ୍ଡିରେ ଜଣେ ସାର୍ ଥିଲେ, ସେ ଆସିକି ଦେଖିଲେ ମୋର ବାଉଁଶ, ତ ସେ ବାଉଁଶର ଗ୍ରିଟିଂସ୍ କାର୍ଡ଼, ଏବଂ ସେ ତାକୁ ତା'ର ମାର୍କେଟିଂ ପାଇଁ ମୋତେ କଟକ ପଠାଇଥିଲେ, ଏବଂ ମୁଁ ସେତେବେଳେ ସେହି ସମୟରେ ମୁଁ ଗଭର୍ଣ୍ଣମେଣ୍ଟକୁ ପାଖାପାଖି 16,000 ସିଜନ୍ କାର୍ଡ଼ ବିକ୍ରି କରିଥିଲି ଆପଣଙ୍କର ବାଉଁଶର ତିଆରି, ଏବଂ ସେଇଠୁ ମୁଁ ଆରମ୍ଭ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ ପରେ ଗୋଟେ ପାହାଚ ଦେଇକି ବାଉଁଶ କାମରେ ମୁଁ ଆଗକୁ ବଢ଼ି ଚାଲିଛି। ଗ୍ୟାଲେରୀର ନାଁ ଆମେ ସବରୀ କ୍ରିଏସନ୍ ଦେଇଛୁ, କାହିଁକି ଏଇଠି ଯେଉଁ ପ୍ରଡ଼କ୍ଟ ସବୁ ଅଛି, ଜୟପୁରର ସବରୀ SHG ଗ୍ରୁପ୍ର ବହୁତ ପ୍ରଡ଼କ୍ସନ୍ ଅଛି, ଏବଂ ଆମର ମାର୍କେଟିଂ ଆମେ ବିଭିନ୍ନ SHG ଗ୍ରୁପ୍କୁ ନେଇକି ତାଙ୍କୁ ଟ୍ରେନିଂ ଦେଇକି ତାଙ୍କ ଦ୍ୱାରା ଜିନିଷ ତିଆରି କରିକି ଯେହେତୁ କରିଛୁ, ସେଥିପାଇଁ ଆ ନାଁ ଆମେ ସବରୀ କ୍ରିଏସନ୍ ଦେଇଛୁ। ରାଜେଶ୍ୱରୀ ତାଙ୍କ ସଫଳତାର ଶ୍ରେୟ ତାଙ୍କ ସ୍ୱାମୀ ଅସିତ୍ ତ୍ରିପାଠୀଙ୍କୁ ଦେଇଛନ୍ତି, ଏହା ସହ ମନରେ ଆତ୍ମବିଶ୍ୱାସ ଥିଲେ ସବୁକିଛି ସମ୍ଭବ ହୋଇପାରିବ ବୋଲି କହିଛନ୍ତି। କୋରାପୁଟ ଜୟପୁରରୁ କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭରୁ ଦେଖାଗଲା କେଁ,
ଗତ କିଛିଦିନ ତଳେ ଏଏସ୍ଆଇ ଡିଜି ପୁରୀ ଗସ୍ତରେ ଆସି ମେଘନାଥ ପାଚେରୀଠାରୁ 100 ମିଟର ଭିତରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିବା ବେଳେ ଏହା ଏନ୍ଏମ୍ଏର ଗାଇଡ୍ଲାଇନ୍କୁ ଉଲ୍ଲଂଘନ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଶ୍ରୀଜଗନ୍ନାଥ ସେନା ତରଫରୁ ବେଆଇନ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବାକୁ ଜୋରଦାର ବିରୋଧ କରାଯାଇଛି। ପ୍ରକଳ୍ପ କାର୍ଯ୍ୟ ଚାଲିଲେ ଶ୍ରୀମନ୍ଦିର ପ୍ରତି ବିପଦ ଥିବା ଆଶଙ୍କା କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭରୁ ହିଁ ବର୍ତ୍ତମାନ କେଁ ଦେଖାଗଲାଣି ଏବଂ ଜଗନ୍ନାଥ ସେନା ପକ୍ଷରୁ ବର୍ତ୍ତମାନ ଏହାକୁ ବିରୋଧ ମଧ୍ୟ କରାଯାଉଛି। ପ୍ରକୃତରେ ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଆନ୍ଦୋଳନର ମୁଦ୍ଦା କ'ଣ ରହିଛି? ମନ୍ଦାକିନୀ, ଆପଣ ଜାଣିଛନ୍ତି ଐତିହ୍ୟକୁ ବିପଦରେ ଠେଲି ବର୍ତ୍ତମାନ ଐତିହ୍ୟ କରିଡ଼ର ନିର୍ମାଣ କରାଯାଉଛି, ଯାହା ଏନ୍ଏମ୍ଏର ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ବିରୋଧ। କାରଣ ଏନ୍ଏମ୍ଏର ଗାଇଡ଼ଲାଇନ୍ ରହିଛି ଐତିହ୍ୟଠାରୁ 100 ମିଟର ପର୍ଯ୍ୟନ୍ତ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବନି, ପ୍ରୋହିବିଟେଡ଼ ଏରିଆ 100 ମିଟର ପର୍ଯ୍ୟନ୍ତ ରହିଛି। କିନ୍ତୁ ଆଇନକୁ ଆଖିଠାର ମରାଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯାଉଛି। 75 ମିଟର ଯେଉଁ ଉଚ୍ଛେଦ କରାଯାଇଥିଲା, ସେ 75 ମିଟର ଭିତରେ ଉଚ୍ଛେଦ କରାଯାଇଥିଲା, ସେ 75 ମିଟର ଭିତରେ ହିଁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରାଯାଉଛି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ଜଗନ୍ନାଥ ସେନାର ଆବାହକ। ଆପଣ ଦେଖୁଛନ୍ତି ଜଗନ୍ନାଥ ସେନା ତରଫରୁ ବ୍ୟାପକ ମାତ୍ରାରେ ଏଠି ଆନ୍ଦୋଳନ କରାଯାଉଛି ଏବଂ ସମସ୍ତେ ମନ୍ଦାକିନୀ ଗୋଟିଏ ଦାବି ରହୁଛି, ବେଆଇନ ନିର୍ମାଣ ଚାଲିଛି, ସେ ବେଆଇନ ନିର୍ମାଣକୁ ବନ୍ଦ କରାଯିବ। ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁ ଜାଗାରେ କରାଯାଉଛି ସେହି ଜାଗାରେ ବର୍ତ୍ତମାନ ଜଗନ୍ନାଥ ସେନାର ଆବାହକ ଅଛନ୍ତି, କର୍ମୀମାନେ ଅଛନ୍ତି, ବ୍ୟାପକ ଆନ୍ଦୋଳନ କରୁଛନ୍ତି। ଆମେ ସିଧାସଳଖ ସହିତ ଆଲୋଚନା କରିବା। ଆଜ୍ଞା, ଏନ୍ଏମ୍ଏର ଗାଇଡ଼ଲାଇନ୍ 100 ମିଟର ଭିତରେ କୌଣସି କନଷ୍ଟ୍ରକ୍ସନ୍ କରିପାରିବ ନାହିଁ, ଏମାନେ ଆଇନକୁ ଆଖିଠାର କରିକି ଐତିହ୍ୟକୁ ବିପଦରେ ପକାଇକି ଐତିହ୍ୟ କରିଡ଼ର ନିର୍ମାଣ କରୁଛନ୍ତି। ଏଇଟା ତ ଆପଣମାନେ ଦେଖୁଛନ୍ତି ଯେ ଯେଉଁଭଳିଆ ଭାଇବ୍ରେଟର ମେସିନ୍ ଲଗେଇକି ମନ୍ଦିରର 10 ମିଟର 20 ମିଟର 15 ମିଟର ଭିତରୁ ଗାତ ସବୁ ଖୋଳା ହେଇଛି। ଆପଣ କ୍ୟାମେରାମ୍ୟାନ୍ଙ୍କୁ ଟିକେ କୁହନ୍ତୁ, ବୁଲେଇକି ଦେଖେଇବେ କେମିତି ଗାତ ଖୋଳୁଛନ୍ତି। ମନ୍ଦିରର ଫାଉଣ୍ଡେସନ୍ ପ୍ରାୟ ପାଖାପାଖି 1-2 କିଲୋମିଟର ପର୍ଯ୍ୟନ୍ତ ଅଛି ଫାଉଣ୍ଡେସନ୍ଟା। ଯଦି ଆପଣ ଫାଉଣ୍ଡେସନ୍ଟାକୁ ନଷ୍ଟ କରିଦେବେ ତାହେଲେ ମନ୍ଦିର ଭୁଶୁଡ଼ି ପଡ଼ିବ। ଆପଣ ମେସିନ୍ ଲଗାଉଛନ୍ତି, ଏ ମନ୍ଦିରରେ କଂକ୍ରିଟ୍ ଲାଗିନି, ଛଡ଼ ଲାଗିନି, ଗୋଡ଼ି ଲାଗିନି, ସିମେଣ୍ଟ ଲାଗିନି, ଏଇଟା ପଥରରୁ ପଥର ଖଞ୍ଜା ହେଇକି ତିଆରି ହେଇଛି। ତେଣୁକରି ଏଭଳି ମନ୍ଦିରକୁ ଆପଣ ଯଦି ଭାଙ୍ଗିଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆମେ ତାକୁ ବିରୋଧ କରୁଛୁ। 100 ମିଟର ହେଲା ନିଷିଦ୍ଧାଞ୍ଚଳ ଆଇନ ଅନୁସାରେ, ଏମ୍ଏନ୍ଏ ଆକ୍ଟ ଏବଂ ଆର୍ମାସ ଆକ୍ଟ ଅନୁସାରେ, ତେଣୁକରି ଯଦି ଆମସାର ଆକ୍ଟ ଅନୁସାରେ ଯଦି ନିଷିଦ୍ଧାଞ୍ଚଳରେ ଆପଣ ଆମକୁ ନିର୍ମାଣ କରିବାକୁ ସୁଯୋଗ ଦେଉନାହାନ୍ତି ସାଧାରଣ ଲୋକଙ୍କୁ, ତାହେଲେ ଆପଣ କେମିତି ନିର୍ମାଣ କରିବେ? ମୁଖ୍ୟମନ୍ତ୍ରୀ ଆସିଲେ ଶିଳାନ୍ୟାସ କଲେ, ମୁଖ୍ୟମନ୍ତ୍ରୀ ବହୁତ ଅବଗତ ନାହାନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଅଧିକାରୀମାନେ ସମସ୍ତେ ଅବଗତ, କିନ୍ତୁ ସେ ଜାଣିଛନ୍ତି ଯେ ଯେହେତୁ ବିରୋଧୀ ଦଳବାଲା କାଶୀରେ କଲେ ବନାରସରେ ଆମେ ଏଠି କରିବୁ, ସିଏ ଯେହେତୁ କରିଡ଼ର କରିକି କାଶୀରେ ନାଁ ନେଲେ ପ୍ରଧାନମନ୍ତ୍ରୀ, ମୁଁ ଏଠି କରିକି ନାଁ ନେବି, ତେଣୁକରି ମୁଁ ତାଙ୍କୁ ଫଲୋ କରିବି। କିନ୍ତୁ ସିଏ କ'ଣ କଲେ ସେଇଟା ସିଏ ବୁଝିଲେନି। ସେଠି ଗୋଟେ ଛୋଟିଆ ବିଶ୍ୱନାଥ ମନ୍ଦିର ବହୁତ ଗଳି ଥିଲା, ତାକୁ ଏଠି ଗଳିଲା ବଡ଼ ଦାଣ୍ଡ। ତେଣୁକରି ଆପଣ 100 ମିଟର ଭିତରେ ଏଠି ନିର୍ମାଣ କରିବାଟା ସମ୍ପୂର୍ଣ୍ଣ ବେଆଇନ ବୋଲି ପଥର ଥୁଆ ହେଇଛି, ପଥର ମନ୍ଦିର ପାଖରେ ସେଟିଂ ହେଇକି ଥୁଆ ହେଇଛି, ସିମେଣ୍ଟ ବାଲି ତ ସେତେବେଳେ ନଥିଲା, ଏଠି ଯଦି ଭାଇବ୍ରେସନ୍ ହବ ମନ୍ଦିର ଉପରେ ବିପଦ। କାଶୀ ବିଶ୍ୱନାଥ ମନ୍ଦିରଟା ପୁରୀ ମନ୍ଦିର ଭଳିଆ ଏତେ ବଡ଼ ନୁହଁ, ତାର ଫାଉଣ୍ଡେସନ୍ ବହୁତ ଛୋଟ, ଗୋଟେ ଛୋଟିଆ ମନ୍ଦିରଟେ, କିନ୍ତୁ ପୁରୀ ମନ୍ଦିରର 2 କିଲୋମିଟର ପର୍ଯ୍ୟନ୍ତ ଫାଉଣ୍ଡେସନ୍ଟା ରହିଛି, ତ ଫାଉଣ୍ଡେସନ୍ଟାକୁ ଆପଣ ଭାଙ୍ଗିଦେବେ ଯଦି ତାହେଲେ ତ ମନ୍ଦିର ଭୁଶୁଡ଼ି ପଡ଼ିବ। ନିଶ୍ଚିତ ଆମ ସହିତ କିଛି ବିଦେଶୀ ଯୋଡ଼ି ହେଇଛନ୍ତି, ମନ୍ଦାକିନୀ ତାଙ୍କ ପ୍ରତିକ୍ରିୟା ନେବା। ଡୁ ୟୁ ଥିଙ୍କ ଦେୟାର ଇଜ୍ ଏ ଇଲିଗାଲ କନଷ୍ଟ୍ରକ୍ସନ୍? ଆଇ ନୋଟ୍ ଥିଙ୍କ ଦ୍ୟାଟ୍ ଇଜ୍ ଦ ଲ। ଇଫ୍ ଦ ଲ ସେ 100 ମେଟ୍ ଟୁ ବି, ହ୍ୱାଟ ଇଜ୍ ଦ ଲ ସେ? ଦ ଲ ସେ ଆକର୍ଡିଂ ଟୁ ଦ ଜାଗନା ସେନା ଆଣ୍ଡ ପିକୋ ପଟନାୟକ ମାଇ ଫ୍ରେଣ୍ଡ ହୁ ଇଜ୍ ଆନ୍ ଆଡଭୋକେଟ୍, ହି ୱୁଡ୍ ସେ ଦ୍ୟାଟ୍ 100 meter inside no construction has to be there for some reason. 100 meters area there is totally prohibited area, there is no construction area. So you destroy some temple, some houses for that particular rule and regulation and law, and then you go and make some kind of building here. So what is this? It's against the law. First, now if some private people is coming here and want to build a house here, what are you going to do? You say no, it's against the law. You are the one first who go against the law. ପ୍ରଦର୍ଶନ ବାବୁ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଯେହେତୁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ତ ଆରମ୍ଭ ହୋଇଗଲାଣି, ଯୁଦ୍ଧକାଳୀନ ଭିତରେ ପରିକ୍ରମା ପ୍ରକଳ୍ପ କରାଯିବ, ଭକ୍ତଙ୍କ ସ୍ୱାର୍ଥର କରାଯାଉଛି, କିନ୍ତୁ ଏହା ତ ସମ୍ପୂର୍ଣ୍ଣ ବେଆଇନ, କିନ୍ତୁ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ? ଆଇନକୁ ସମ୍ମାନ ଦେବା ଦରକାର, ଆଇନଟା ସମସ୍ତଙ୍କ ପାଇଁ ସମାନ। ସରକାର ଯଦି ଆଇନକୁ ସମ୍ମାନ ନ ଦେବେ ତାହେଲେ ସାଧାରଣ ଲୋକ ବି ସରକାରକୁ ମାନିବେନି, ତେଣୁକରି ସରକାର ଯଦି ଆଇନକୁ ସମ୍ମାନ ଦେବେ, ସରକାରଙ୍କଠୁ ଲୋକ ଶିଖିବେ, ଆଇନକୁ ସମ୍ମାନ ଦେବେ। ତମେ ଯଦି କିଛି ପଇସା ଖାଇବା ପାଇଁ ବା ଗୋଟେ ବଡ଼ ପ୍ରୋଜେକ୍ଟ ସେଥିରୁ କିଛି ପଇସା ପିସି ଆକାରରେ ନେବା ପାଇଁ ଗୋଟେ ସବୁ କଥାକୁ ଜଳାଞ୍ଜଳି ଦେଇଦେବ ଏବଂ ଆଇନଟାକୁ ଭାଙ୍ଗିଦେବ, ତାହେଲେ ଦେଶରେ ଆଇନର ଦେଶ ଚାଲିବ ନା ଆପଣଙ୍କର ବଳରେ ଦେଶ ଚାଲିବ? ଆଇନକୁ ଭାଙ୍ଗିକି ମନ୍ଦିରକୁ ବିପଦରେ ପକାଇ ଏହା କେତେ ଯୁକ୍ତିଯୁକ୍ତ? ମନ୍ଦିର ଫାଉଣ୍ଡେସନ୍ଟା ଭାଙ୍ଗି ଦେଉଛନ୍ତି ଆଜ୍ଞା, ଏଇଟା ଗୋଟେ ମନ୍ଦିରର ଗୋଟେ ଫାଉଣ୍ଡେସନ୍ ଅଛି ବହୁତ ଦୂର ପର୍ଯ୍ୟନ୍ତ, ତାକୁ ଭାଇବ୍ରେଟର ଲଗେଇ ଆପଣ ଖୋଳୁଛନ୍ତି। ଏମାନେ ଅନୁମତି ପତ୍ର ଦେଖାନ୍ତୁ ତ, ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଏନ୍ଏମ୍ଏ ବାସ୍ତବରେ ଅନୁମତି ଦେଇଛି କି ନାହିଁ। ସେ ଅନୁମତି କିଛି ନାହିଁ,
କୌଣସି ଅନୁମତି ନାହିଁ। ଆମେ ଚ୍ୟାଲେଞ୍ଜ କରୁଛୁ ସରକାରଙ୍କୁ, ଯଦି ଅନୁମତି ପତ୍ର ଦେଖାଇଦେବେ ଆମେ ମାଳ ପକାଇକି ଆପଣଙ୍କୁ ଏଠି ନିର୍ମାଣ କାର୍ଯ୍ୟ କରିବୁ, ଫୁଲ ମାଳ ପକାଇକିରି। କିନ୍ତୁ ଆପଣ ଶୌଚାଳୟ ପାଇଁ ଅନୁମତି ଆଣିକିରି ଏଠି ବର୍ତ୍ତମାନ ଏଣ୍ଟାୟର ମନ୍ଦିର ଚାରିପଟ ଯାକ ପବ୍ଲିକ ପର୍ପଜ୍ରେ କିଛିଟା ହେଇପାରିବ, କେବଳ ଶୌଚାଳୟ, କେବଳ ଶୌଚାଳୟ ପାଇଁ। ଆପଣ ଶୌଚାଳୟ ନାଁରେ କ'ଣ ତିଆରି କରୁଛନ୍ତି ଏଠି ଭାବୁଛନ୍ତି? ଓଡ଼ିଆ ଲୋକ କିଏ ଜାଣିନାହାନ୍ତି? କେତେବେଳେ କହୁଛନ୍ତି 75 meter କିଏ ବମ୍ ପକାଇଦେବ ବୋଲି ଆମେ ତିଆରି କରୁଛୁ, କେତେବେଳେ କହୁଛନ୍ତି 75 meter ବିପିଦାସ କମିଶନ କହିଲେ, କେତେବେଳେ କହୁଛନ୍ତି ସରକାର କହିଲେ 75 meter 75 ତମେ ପାଇଲ କ'ଣ? ପ୍ରଥମେ କହିଲେ ସୁରକ୍ଷା କରିଡର, ପରେ ସବୁଜ ବଳୟ, ବଳୟ ପରେ ବର୍ତ୍ତମାନ ପରିକ୍ରମା ମାର୍ଗ। ବାସ୍ତବରେ କ'ଣ ହେଉଛି? ବାସ୍ତବରେ କ'ଣ ହେଉଛି ଧୀରେ ଧୀରେ ଲୋକ ଜାଣିବେ, ନିଜ ମୁହଁରେ ସେମାନେ 6 କଥା କହିସାରିଲେଣି। ସୁରକ୍ଷା ବଳୟ, ଗ୍ରୀନ ଜୋନ୍, କରିଡର, କେତେ ପ୍ରକାର ନୂଆ ନୂଆ ଏବେ ପରିକ୍ରମା, ଏବେ ବହୁତ କଥା, ସେ ନୂଆ ନୂଆ କଥା ସବୁ ଐତିହାସିକ କଥା ସବୁ ନୂଆ ନୂଆ କଥା କହୁଛନ୍ତି। ଆମେ କାଲି ଶୁଣୁଛୁ, କିନ୍ତୁ ଆମେ ସିମ୍ପଲି ପଚାରୁଛୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଲଢ଼େଇ ଆମର ଚାଲିବ, 100 meter ଭିତରେ ନିର୍ମାଣ ନାହିଁ, ନିଶ୍ଚିତ ମନ୍ଦା କି ନାହିଁ 100 meter ଭିତରେ ଯେଉଁ ନିର୍ମାଣ କରାଯାଉଛି ଏହା ସମ୍ପୂର୍ଣ୍ଣ ବ୍ୟୟ ତେବେ ଦେଖିବାକୁ ବାକି ରହିଲା। ଏ ପ୍ରକଳ୍ପ ବାସ୍ତବରେ କେତେ ବାଟ ଆଗଉଛି ଏବଂ ଏହି ପ୍ରକଳ୍ପକୁ କିଭଳି ଭାବେ ଜୋରଦାର ବିରୋଧ କରାଯାଉଛି, ଯେହେତୁ NMA ବା ନ୍ୟାସନାଲ ମନୁମେଣ୍ଟ ଅଥରିଟିର ପରମିଶନ ନାହିଁ, ତ କିଭଳି ଭାବରେ ପରମିଶନ ଦିଆଯାଇଛି ତା ଉପରେ ଏବେ ସମସ୍ତ ନଜର ରହିଛି। ମନ୍ଦା କି ନାହିଁ? ନିଶ୍ଚିତ ଭାବରେ ଆଲୋକ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍ କେଇଟି ରଖିବା, ନମସ୍କାର।